ସେ ସୁତମୁନି କହି ଚାଲିଲେ, ହେ ସୌନକ, ରାଜା ପରୀକ୍ଷିତଙ୍କର ପ୍ରଶ୍ନ ଅତ୍ୟନ୍ତ ସଂକ୍ଷିପ୍ତ ହେଲେ ମଧ୍ୟ ସାରଗର୍ଭକ ଥିଲା। ତେଣୁ ସର୍ବଜ୍ଞ ଶ୍ରୀ ଶୁକଦେବ ଅତି ପ୍ରସନ୍ନ ଚିତ୍ତରେ ପରୀକ୍ଷିତଙ୍କୁ ଅଭିନନ୍ଦନ ଜଣାଇ କହିଲେ, ହେ ପରୀକ୍ଷିତ, ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କ ପକ୍ଷ ନେଇ ଦିତିଙ୍କର ଦୁଇ ପୁତ୍ର ହିରଣ୍ୟକଶିପୁ ଓ ହିରଣାକ୍ଷଙ୍କୁ ବଧ କଲେ। ତେଣୁ ଦିତି ଶୋକାଗ୍ନିରେ ସନ୍ତପ୍ତ ହୋଇ କ୍ରୋଧପୂର୍ଣ୍ଣ ଚିତ୍ତରେ ଭାବିବାକୁ ଲାଗିଲେ, ସତରେ ଇନ୍ଦ୍ର ବଡ଼ ବିଷୟୀ, କ୍ରୁର ଓ ନିର୍ଦ୍ଦୟ। ଆରେ, ସେ ନିଜର ଭାଇମାନଙ୍କୁ ହିଁ ମରାଇଦେଲା। ସେ ପାପିଟା ନମଲା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବ ନାହିଁ। ମୋ ପାଇଁ ସେଦିନ କେବେ ଆସିବ ଯେଉଁଦିନ କି ମୁଁ ସେହି ଭ୍ରାତୃହନ୍ତା ପାପିଟାକୁ ମରାଇ ଦେଇ ଶାନ୍ତିରେ ଶୋଇପାରିବି। ଲୋକେ ରାଜାମାନଙ୍କର ବା ଦେବତାମାନଙ୍କର ଶରୀରକୁ ପ୍ରଭୁ କହି ସମ୍ବୋଧନ କରନ୍ତି ସତ, କିନ୍ତୁ ସେହି ଶରୀର ଦିନେ କୀଟ, ବିଷ୍ଠା ବା ପାଉଁଶ କୁଢ଼ରେ ପରିଣତ ହୋଇଯାଏ। ତେଣୁ ଯେ ଏଭଳି ଅନିତ୍ୟ ଶରୀର ନିମନ୍ତେ ଅନ୍ୟ ପ୍ରାଣୀମାନଙ୍କୁ ପୀଡ଼ା ଦିଏ, ବୁଝିବାକୁ ହେବ ଯେ ସେ ତାର ସ୍ୱାର୍ଥ କି ପରମାର୍ଥ ବିଷୟରେ କିଛି ଜାଣେ ନାହିଁ। କାରଣ ଅନ୍ୟମାନଙ୍କୁ ଦୁଃଖ ଦେଲେ ପ୍ରାଣୀକୁ ନରକକୁ ଯିବାକୁ ପଡ଼େ। ମୁଁ ଜାଣିପାରୁଛୁ ଯେ ଇନ୍ଦ୍ର ନିଜର ଶରୀରକୁ ନିତ୍ୟ ବୋଲି ଭାବି ପ୍ରମତ୍ତ ହେଉଛି। ତାକୁ ଯେ ଦିନେ ବିନାଶ ହେବାକୁ ପଡ଼ିବ, ସେ ସମ୍ବନ୍ଧରେ ତାର ଆଦୌ ଚେତା ନାହିଁ। ଠିକ୍ ଅଛି, ଏଥର ମୁଁ ଏପରି କିଛି ଉପାୟ କରିବି ଯାହାଫଳରେ କି ମୁଁ ଇନ୍ଦ୍ରର ଗର୍ବ ଚୂର୍ଣ୍ଣ କରିଦେବା ଭଳି ପୁତ୍ର ଲାଭ କରିବି। ମନେ ମନେ ଏପରି ବିଚାର କରି ଦିତି ଖୁବ୍ ସେବା ଶୁଶ୍ରୂଷା, ବିନୟ, ପ୍ରେମ ଓ ଜିତେନ୍ଦ୍ରିୟତା ଆଦି ଦ୍ୱାରା ନିଜର ପତିଦେବ କଶ୍ୟପଙ୍କୁ ସର୍ବଦା ପ୍ରସନ୍ନ କରିବାକୁ ଚେଷ୍ଟା କଲେ। ସେ ପତିଦେବଙ୍କ ହୃଦୟର ପ୍ରତ୍ୟେକଟି ଭାବକୁ ଲକ୍ଷ୍ୟ କଲେ ଏବଂ ପରମ ପ୍ରେମ ଭାବ, ମଧୁର ମନୋହର ବଚନ ତଥା ମୃଦୁହାସ ଭରା ବକ୍ର ଚାହାଣିରେ ତାହାଙ୍କ ମନକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଲାଗିଗଲେ। କଶ୍ୟପ ବଡ଼ ବିଦ୍ୱାନ ଓ ବିଚାରବାନ ହୋଇ ମଧ୍ୟ ଚତୁରୀ ଦିତିଙ୍କ ସେବାରେ ମୋହିତ ହୋଇଗଲେ ଏବଂ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି ବୋଲି ସ୍ୱୀକାର କରିବାକୁ ବାଧ୍ୟ ହୋଇଗଲେ। ଶ୍ରୀମାନଙ୍କ ପକ୍ଷେ ଏହା କୌଣସି ଆଶ୍ଚର୍ଯ୍ୟର କଥା ବି ନୁହେଁ। ସୃଷ୍ଟିର ଆଦ୍ୟକାଳରେ ବ୍ରହ୍ମା ଦେଖିଲେ ଯେ ସବୁ ଜୀବ ଅସଙ୍ଗ ହୋଇ ରହୁଛନ୍ତି, ତେଣୁ ସେ ନିଜ ଶରୀରର ଅର୍ଦ୍ଧାଂଶରୁ ସ୍ତ୍ରୀମାନଙ୍କୁ ସୃଷ୍ଟି କଲେ। ସ୍ତ୍ରୀମାନେ ପୁରୁଷମାନଙ୍କ ମତିକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଲାଗିଲେ। ହଁ, ମୁଁ କହୁଥିଲି ଦିତି ଭଗବାନ କଶ୍ୟପଙ୍କର ବହୁତ ସେବା କଲେ, ତା ଫଳରେ କଶ୍ୟପ ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ଦିତିଙ୍କୁ ପ୍ରଶଂସା କରି ମୃଦୁ ମୃଦୁ ହସି କହିଲେ, ହେ ଅନିନ୍ଦ୍ୟ ସୁନ୍ଦରୀ ପ୍ରିୟେ, ମୁଁ ତୁମ ଉପରେ ପ୍ରସନ୍ନ ହୋଇଛି, ତୁମର ଯାହା ଇଚ୍ଛା ମୋତେ ମାଗ। ପତି ପ୍ରସନ୍ନ ହୋଇଗଲେ ସ୍ତ୍ରୀ ପାଇଁ ଇହଲୋକ ବା ପରଲୋକର କୌଣସି ବସ୍ତୁ ଦୁର୍ଲଭ ହୋଇ ରହେ ନାହିଁ। ଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ପତି ହିଁ ସ୍ତ୍ରୀମାନଙ୍କର ପରମ ଆରାଧ୍ୟ ଇଷ୍ଟଦେବ। ପ୍ରିୟେ, ଲକ୍ଷ୍ମୀପତି ଭଗବାନ ବାସୁଦେବ ସକଳ ପ୍ରାଣୀଙ୍କ ହୃଦୟରେ ବିରାଜମାନ। ବିଭିନ୍ନ ଦେବତାଙ୍କ ରୂପରେ ନାମରୂପ ଭେଦରେ ତାଙ୍କରି କଳ୍ପନା ହିଁ କରାଯାଏ। ଲୋକେ ଯେକୌଣସି ଦେବତାଙ୍କୁ ଉପାସନା କରନ୍ତୁ ନା କାହିଁକି, ତାହା ତାଙ୍କରି ଉପାସନା ହିଁ ହୋଇଥାଏ। ଠିକ୍ ସେହିପରି ସ୍ତ୍ରୀମାନଙ୍କ ନିମନ୍ତେ ଭଗବାନ ପତିଙ୍କ ରୂପ ଧାରଣ କରନ୍ତି, ସ୍ତ୍ରୀମାନେ ଭଗବାନଙ୍କର ସେହି ରୂପକୁ ପୂଜା କରନ୍ତି। ତେଣୁ ପ୍ରିୟେ, ନିଜର କଲ୍ୟାଣ ଚାହୁଁଥିବା ପତିବ୍ରତା ସ୍ତ୍ରୀମାନେ ଅନନ୍ୟ ପ୍ରେମ ଭାବରେ ନିଜ ପତିଦେବଙ୍କର ହିଁ ପୂଜା କରନ୍ତି, କାରଣ ପତିଦେବ ହିଁ ତାହାଙ୍କର ପରମ ପ୍ରିୟତମ ଆତ୍ମା ଓ ଈଶ୍ୱର। ଆଗ କଲ୍ୟାଣୀ, ତୁମେ ମଧ୍ୟ ସେହିପରି ବଡ଼ ପ୍ରେମ ଭାବରେ, ବଡ଼ ଭକ୍ତି ସହକାରେ ମୋତେ ପୂଜା କରିଛ, ତେଣୁ ତୁମର ଯାହା କିଛି ଅଭିଳାଷ ଅଛି କୁହ, ମୁଁ ତାହା ପୂର୍ଣ୍ଣ କରିବି। ଯେଉଁମାନେ ଅସତୀ ସେମାନଙ୍କୁ କାମନା ପୂରଣର ଏଭଳି ବର ମିଳିବା ଅତ୍ୟନ୍ତ ଦୁର୍ଲଭ। ଦିତି କହିଲେ, ବ୍ରହ୍ମନ୍, ଇନ୍ଦ୍ର ବିଷ୍ଣୁଙ୍କ ହାତରେ ମୋର ଦୁଇଟି ଯାକ ପୁଅକୁ ମରାଇ ଦେଇ ମୋତେ ପୁତ୍ରହୀନା କରିଦେଲା, ତେଣୁ ଆପଣ ଯଦି ମୁଁ ଯାହା ମାଗିବି ତାହା ଦେବାକୁ ଚାହୁଁଥାନ୍ତି, ତେବେ କୃପା କରି ମୋତେ ଏପରି ଏକ ଅମର ପୁତ୍ର ଦିଅନ୍ତୁ ଯେ କି ଇନ୍ଦ୍ରଙ୍କୁ ମାରିଦେଇ ପାରିବ। ସେ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦିତିଙ୍କ କଥା ଶୁଣି କଶ୍ୟପ ବିଷର୍ଣ୍ଣ ହୋଇ ପଶ୍ଚାତ୍ତାପ କରିବାକୁ ଲାଗିଲେ। ସେ ମନେ ମନେ ଭାବିଲେ, ହାୟ ହାୟ,
ଆଜି ମୋ ଜୀବନରେ ଏକ ବିରାଟ ଅଧର୍ମର ଘଡ଼ି ଆସି ପହଞ୍ଚିଗଲା। ଦେଖିଲ, ମୋ ଅଧମ ଆଜି ଇନ୍ଦ୍ରିୟ ସନ୍ତୁଷ୍ଟିକୁ ହିଁ ପରମ ସୁଖ ବୋଲି ଧରିନେଲି। ସ୍ତ୍ରୀ ରୂପିଣୀ ମାୟା ଆଜି ମୋ ଚିତ୍ତକୁ ବଶ କରିନେଲା। ହାଏ ହାଏ, ଆଜି ମୁଁ କେଡ଼େ ଦିନହୀନ ଅବସ୍ଥାରେ ପଡ଼ିନଗଲି ସତେ। ଏଥର ମୁଁ ନିଶ୍ଚୟ ନରକରେ ପଡ଼ିବି। ଦେଖିବାକୁ ଗଲେ ଏ ସ୍ତ୍ରୀର ବି କୌଣସି ଦୋଷ ନାହିଁ, ଏ ତ ତାର ଜନ୍ମଜାତ ସ୍ୱଭାବ ଅନୁସରଣ କଲା। ଯେହେତୁ ମୁଁ ମୋ ଇନ୍ଦ୍ରିୟମାନଙ୍କୁ ନିଜ ବଶରେ ରଖିପାରିଲି ନାହିଁ, ନିଜର ପ୍ରକୃତ ସ୍ୱାର୍ଥ କ'ଣ ପରମାର୍ଥ କ'ଣ ତାହା ଜାଣିପାରିଲି ନାହିଁ, ତେଣୁ ଏହା ମୋରି ଦୋଷରୁ ଘଟିଗଲା। ମୋ ଭଳି ମୂଢ଼ଟାକୁ ବାରମ୍ବାର ଧିକ୍। ସତରେ ସ୍ତ୍ରୀ ଚରିତ୍ରକୁ କିଏ ବା ଜାଣିପାରିବ? ସ୍ତ୍ରୀର ମୁହଁ ତ ଶରତ୍କାଳୀନ ପ୍ରସ୍ଫୁଟିତ ପଦ୍ମ ପରି ସୁନ୍ଦର ହୋଇଥାଏ, ପୁଣି ବଚନ ହୋଇଥାଏ ବଡ଼ ଶ୍ରୁତିମଧୁର, ସେଥିରେ ଅମୃତବଳା ହୋଇଥାଏ। କିନ୍ତୁ ତା ହୃଦୟଟା ହୋଇଥାଏ ଅତ୍ୟନ୍ତ ତୀକ୍ଷ୍ମ, ଠିକ୍ ସାଣ ଦିଆ ଛୁରୀର ଧାର ପରି। ସତରେ ସ୍ତ୍ରୀମାନେ ହେଉଛନ୍ତି ସେମାନଙ୍କ ନିଜ ଲାଳସାର ପ୍ରତିମୂର୍ତ୍ତି। ସତ କହିବାକୁ ଗଲେ ସେମାନେ କାହାକୁ ବି ପ୍ରେମ କରନ୍ତି ନାହିଁ। ସ୍ୱାର୍ଥପୂରଣ ନିମନ୍ତେ ସେମାନେ ନିଜର ପତି, ପୁତ୍ର ଓ ଭାଇ ପ୍ରଭୃତିଙ୍କୁ ବି ମାରିଦେଇ ପାରନ୍ତି କିମ୍ବା ମରାଇ ଦେଇପାରନ୍ତି। ମୁଁ ତ ତୁମେ ଯାହା ମାଗିବ ତାହା ଦେବି ବୋଲି ବଚନ ଦେଇସାରିଛି, ତେଣୁ ମୋ ବଚନ ମିଥ୍ୟା ହୋଇଯିବା ଅନୁଚିତ ହେବ। ପୁଣି ଅନ୍ୟ ଦୃଷ୍ଟିରୁ ଦେଖିଲେ ଇନ୍ଦ୍ର ବି ବଧ ହେବାର ଯୋଗ୍ୟ ନୁହନ୍ତି। ଆଚ୍ଛା ହେଉ, ଏ ବିଷୟରେ ମୁଁ ଉଭୟ ଆଡ଼କୁ ପାଇଲା ଭଳି କିଛି ଗୋଟାଏ ଉପାୟ କରିବି। ପ୍ରିୟ ପରୀକ୍ଷିତ, ମନେ ମନେ ନିଜକୁ ଏପରି ଭର୍ତ୍ସନା କରି ସର୍ବସମର୍ଥ କଶ୍ୟପ ଉଭୟ ଆଡ଼କୁ ପାଇଲା ଭଳି ଏକ ଉପାୟ ଚିନ୍ତା କଲେ ଏବଂ ଟିକିଏ ରୁଷ୍ଟ ହୋଇ ଦିତିଙ୍କୁ କହିଲେ, କଲ୍ୟାଣୀ, ତୁମକୁ ଗୋଟିଏ ବ୍ରତ ପାଳନ କରିବାକୁ ପଡ଼ିବ, ଏବଂ ମୁଁ ଯେଉଁ ବ୍ରତ କହିବି ତୁମେ ଯଦି ତାହା ପୁରା ବର୍ଷେ ପର୍ଯ୍ୟନ୍ତ ବିଧିପୂର୍ବକ ପାଳନ କରିବ ତେବେ ତୁମଠାରୁ ଇନ୍ଦ୍ରବଧକାରୀ ପୁତ୍ରଟିଏ ଜନ୍ମ ହେବ। କିନ୍ତୁ ଯଦି ନିୟମରେ କୌଣସି ପ୍ରକାର ତ୍ରୁଟି ରହିଯିବ ତେବେ ତୁମ ପୁତ୍ର ଦେବତାମାନଙ୍କର ମିତ୍ର ହୋଇଯିବ। ଦିତି କହିଲେ, ବ୍ରହ୍ମନ୍, ମୁଁ ସେହି ବ୍ରତ ଅବଶ୍ୟ ପାଳନ କରିବି। କ'ଣ କ'ଣ କରିବାକୁ ହେବ, କ'ଣ କ'ଣ ଛାଡ଼ିବାକୁ ହେବ ଏବଂ କିପରି କାମ କଲେ ବ୍ରତ ଭଙ୍ଗ ହେବ ନାହିଁ ଆପଣ ମୋତେ କହିଦିଅନ୍ତୁ। କଶ୍ୟପ କହିଲେ, ପ୍ରିୟେ, ଏହି ବ୍ରତରେ ନିଜର ବାଣୀ ବା କ୍ରିୟା ଦ୍ୱାରା କୌଣସି ପ୍ରାଣୀର ମନରେ କଷ୍ଟ ଦେବା ମନା, କାହାକୁ ବି ସାପ ବା ଗାଳି ଦେବା ମନା, ମିଥ୍ୟା କହିବା ମନା, ନିଜର ନଖ ଓ ଲୋମ କାଟିବା ମନା ଏବଂ ଅଶୁଭ ବସ୍ତୁକୁ ଛୁଇଁବା ମନା, ପାଣିରେ ବୁଡ଼ି ଗାଧୋଇବା ମନା, କ୍ରୋଧ କରିବା, ଦୁର୍ଜନ ସହିତ କଥାବାସା କରିବା, ଅଧୁଆ ଲୁଗା ପିନ୍ଧିବା ଓ ଅନ୍ୟ ଲୋକର ଛଡ଼ାମାଳା ପିନ୍ଧିବା ମନା, ଅଇଁଠା ଓ ଭଦ୍ରକାଳୀଙ୍କ ପ୍ରସାଦ ତଥା ମାଂସଯୁକ୍ତ ଖାଦ୍ୟ ଖାଇବା ମନା, ଶୂଦ୍ର ଆଣିଥିବା ତଥା ରଜସ୍ୱଳା ସ୍ତ୍ରୀ ଦେଖିଥିବା ଖାଦ୍ୟ ଖାଇବା ମନା ଏବଂ ଅଞ୍ଜଳିରେ ଜଳପାନ କରିବା ମଧ୍ୟ ମନା, ଅଇଁଠା ମୁହଁରେ ଆଚମନ ନକରି ସନ୍ଧ୍ୟା ସମୟରେ କେଶ ମୁକୁଳା କରି ବେଶଭୂଷା ନ ହୋଇ ବାଣୀ ସଂଯମ ନ କରି ଉପରାଣ ବା ଓଢ଼ଣୀ ନ ପକାଇ ଘରୁ ବାହାରିବା ମନା, ଗୋଡ଼ ନ ଧୋଇ ଅପବିତ୍ର ଅବସ୍ଥାରେ ଓଦା ଗୋଡ଼ରେ ଉତ୍ତର ବା ପଶ୍ଚିମ ଦିଗକୁ ମୁଣ୍ଡ କରି ଅନ୍ୟ ଲୋକ ସହିତ ଲଙ୍ଗଳା ହୋଇ ତଥା ପ୍ରାତଃ ଓ ସନ୍ଧ୍ୟାକାଳରେ ଶୋଇବା ମନା। ଏପରି ଭାବରେ ଏସବୁ ନିଷିଦ୍ଧ କର୍ମ ତ୍ୟାଗ କରି ସର୍ବଦା ପବିତ୍ର ରହିବାକୁ ପଡ଼ିବ ଏବଂ ଧୁଆ ଲୁଗା ପିନ୍ଧି ଓ ସବୁ ସୌଭାଗ୍ୟ ଚିହ୍ନରେ ସୁସଜ୍ଜିତ ହୋଇ ରହିବାକୁ ହେବ। ସକାଳୁ କିଛି ବି ଖାଇବା ପୂର୍ବରୁ ଗୋ ବ୍ରାହ୍ମଣ ଓ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ଆବଶ୍ୟକ। ତାପରେ ଫୁଲମାଳା, ଚନ୍ଦନାଦି ସୁଗନ୍ଧ ଦ୍ରବ୍ୟ, ନୈବେଦ୍ୟ ଓ ଆଭୂଷଣାଦି ଦ୍ୱାରା ସଧବା ସ୍ତ୍ରୀମାନଙ୍କୁ ପୂଜା କରିବା ତଥା ପତିଙ୍କୁ ପୂଜା କରି ତାଙ୍କରି ସେବାରେ ସଂଲଗ୍ନ ରହିବା ଆବଶ୍ୟକ। ପୁଣି ପତିଙ୍କ ତେଜ ମୋ ଗର୍ଭରେ ସ୍ଥାନ ପାଇଛି ବୋଲି ଭାବନା କରିବା ମଧ୍ୟ ଆବଶ୍ୟକ। ପ୍ରିୟେ, ଏହି ବ୍ରତର ନାମ ହେଉଛି ପୁଂସବନ ବ୍ରତ। ଯଦି ତୁମେ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ତ୍ରୁଟି ନ କରି ଏହି ବ୍ରତ ପାଳନ କରିପାରିବ ତେବେ ତୁମ ଗର୍ଭରୁ ଇନ୍ଦ୍ରଘାତୀ ପୁତ୍ର ଉତ୍ପନ୍ନ ହେବ। ସେ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଦିତି ବଡ଼ ମନସ୍ୱିନୀ ଓ ଦୃଢ଼ବ୍ରତା ସ୍ତ୍ରୀ ଥିଲେ। ସେ ଖୁବ୍ ଭଲ କଥା ବୋଲି କହି ସ୍ୱାମୀଙ୍କର ଆଜ୍ଞା ସ୍ୱୀକାର କଲେ। ତାପରେ ସେ ଗର୍ଭରେ ଭଗବାନ କଶ୍ୟପଙ୍କ ବୀର୍ଯ୍ୟ ଧାରଣ କରି ସ୍ୱାମୀଙ୍କ କହିବା ଅନୁସାରେ ଅନ୍ୟାୟସରେ ବ୍ରତର ନିୟମ ସବୁ ପାଳନ କରିବାକୁ ଲାଗିଲେ। ପ୍ରିୟ ପରୀକ୍ଷିତ, ମାଉସୀ ଦିତିଙ୍କର ଅଭିପ୍ରାୟ ଜାଣିପାରି
ଦେବରାଜ ଇନ୍ଦ୍ର ବଡ଼ ଚତୁରତାର ସହିତ ନିଜର ବେଶ ବଦଳାଇ ଦିତିଙ୍କ ଆଶ୍ରମକୁ ଚାଲି ଆସିଲେ ଏବଂ ଦିତିଙ୍କର ସେବା କରିବାକୁ ଲାଗିଲେ। ସେ ଦିତିଙ୍କ ନିମନ୍ତେ ପ୍ରତିଦିନ ଠିକ୍ ସମୟରେ ବନରୁ ଫୁଲ ଫଳମୂଳ ସମିଧ କୁଶ ପତ୍ର ଦୁବ ମାଟି ଓ ଜଳ ଆଣି ଯୋଗାଇ ଦେବାକୁ ଲାଗିଲେ।